ପ୍ରଥମ ଗଳ୍ପ ଯିଏକି ବେଲ ଅଶ୍ୱସ୍ଥ ଓ ବଟବୃକ୍ଷ ବିଷୟରେ ପୁସ୍ତକରେ ଥିବା ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକ ବିଷୟରେ ଆଲୋଚନା କରିବା। ଏକ ନମ୍ବର ପ୍ରଶ୍ନଟି ହେଲା, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବରବି। ଦୁଇ ନମ୍ବର ପ୍ରଶ୍ନ, ନଟବର ବାବୁ ସରକାରୀ ବସରେ ଯାଇଥିଲେ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ନଅଟାରେ ପହଞ୍ଚି ଯାଇଥାନ୍ତେ। ତିନି ନମ୍ବର ପ୍ରଶ୍ନ, ପଛ ବସ ଧରିଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସରେ ଗଲେ? ଫୁଲଖରା ଛକରେ ଓହ୍ଲାଇ କୁଜି ବସରେ ଗାଁକୁ ଗଲେ। ବର୍ତ୍ତମାନ ଦେଖିବା ଚାରି ନମ୍ବର ପ୍ରଶ୍ନ, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? କିନ୍ତୁ ବୈଶାଖ ମାସରେ ଏତେ ଖରା ହୁଏ ଯେ ଆଠଟା ବେଳକୁ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ତାପରେ ଆମେ ଦେଖିବା ପାଞ୍ଚ ନମ୍ବର ପ୍ରଶ୍ନ, ଏଗାରଟା ବେଳକୁ ଚାରିଆଡ଼ କ'ଣ ଜଳିଲା ପରି ଜଣାଯାଉଛି? ନା ନିଆଁ ଜଳିଲା ପରି ଜଣାଯାଉଛି। ଛଅ ନମ୍ବର ପ୍ରଶ୍ନ, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଛି? ନା ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଛି। ସାତ ନମ୍ବର ପ୍ରଶ୍ନ, ବାଉଁଶ ପାଛିଆରେ କ'ଣ ଥିଲା? ନା ବାଉଁଶ ପାଛିଆରେ ବାସି ବରା, ଗୁଲୁଗୁଲା ଓ ପକୁଡ଼ି ଥିଲା। ଆଠ ନମ୍ବର ପ୍ରଶ୍ନ ଦେଖିବା, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ନା ଖୋଲା ଡେକ୍ଚିରେ ଚାରି ଛଅଟା ରସଗୋଲା ଥିଲା। ତାପରେ ଆମେ ଦେଖିବା ନଅ ନମ୍ବର ପ୍ରଶ୍ନ, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ନା ହରିଗୁଡ଼ିଆ ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆଟିଏ ପିନ୍ଧି ଗଡ଼ପଡ଼ ହେଉଥିଲା। ଦଶ ନମ୍ବର ପ୍ରଶ୍ନ, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ନା ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ କରି ଶୋଇଥିଲା। ଏଗାର ନମ୍ବର ପ୍ରଶ୍ନ, ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ନା ନଟବର ବାବୁ ବାସନ ଧୁଆ ଟୋକାକୁ ପାଣି ପିଇବେ ବୋଲି ମାଗିଲେ। ତାପରେ ଆମେ ଦେଖିବା ବାର ନମ୍ବର ପ୍ରଶ୍ନ, ନଟବର ବାବୁଙ୍କୁ କିଏ ମଣିଷ କରିଛି? ନା ନଟବର ବାବୁଙ୍କୁ ତାଙ୍କ ମା ମଣିଷ କରିଛନ୍ତି। ତେର ନମ୍ବର, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ନା ନିଜକୁ ନିଜେ ଅକୃତଜ୍ଞ ବୋଲି ଭାବିଛନ୍ତି, କାରଣ ତାଙ୍କ ବୋଉ ତାଙ୍କ ପ୍ରତି ବହୁତ କିଛି କରିଥିଲେ, କିନ୍ତୁ ଏ ତାଙ୍କ ପାଇଁ କିଛି କରିନାହାନ୍ତି କିମ୍ବା କିଛି ମଧ୍ୟ ଦେଇନାହାନ୍ତି। ଚଉଦ ନମ୍ବର ପ୍ରଶ୍ନ, ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନା ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ପନ୍ଦର ନମ୍ବର ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ନା ଏଠାରେ ନଟବର ବାବୁଙ୍କ ସାନ ଝିଅ ବିଷୟରେ କୁହାଯାଇଛି, କାରଣ ସେ ଯେଉଁ ଦୁଷ୍ଟାମୀ କରିଥିଲା ମାଡ଼ ଖାଇଲା ପରେ ମଧ୍ୟ ତାହା ଅପରିବର୍ତ୍ତନୀୟ ରହିଲା, ସେଇଥିପାଇଁ ତାଙ୍କୁ କୁହାଯାଇଛି ଯେତେ ମାଠିବୁ ମାଠ ସେ ସେଇ ଦରପୋଡ଼ା କାଠ। ଷୋହଳ ନମ୍ବର ପ୍ରଶ୍ନ, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳ ଗଛ ଠିଆ ହୋଇଛି? ନା ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ ଛିଡ଼ା ହୋଇଛି ଭାବନା ଭୂତ ପରି। ସତର ନମ୍ବର ପ୍ରଶ୍ନ, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ନା ବେଲବଣ ମଝିରେ ଆମର ଶିବ ମନ୍ଦିର ଅଛି।
18 ନମ୍ବର ବାଉଁଶବାଡ଼ି ଶେଷରେ କ'ଣ ଅଛି ନା ମନ୍ଦିର ଅଛି। 19 ନମ୍ବର ପ୍ରଶ୍ନ ମନ୍ଦିର ଆଗରେ କାହା ଘର ନା ମନ୍ଦିର ଆଗରେ ମଧୁ ତିଆରି ଘର। 20 ନମ୍ବର ପ୍ରଶ୍ନ ମନ୍ଦିରର ପୂଜକ କିଏ ନା ମନ୍ଦିରର ପୂଜକ ମଧୁ ତିଆରି। ତାପରେ 20 ନମ୍ବର ପରେ ଆମେ ଦେଖିବା 21 ନମ୍ବର ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ ସେଇ ମଧୁ ତିଆରି ଭାଗବତ ପଢ଼ୁଥିଲେ ଏବଂ ମଝିରେ ମଝିରେ ଯେଉଁ ଖେଳ ଚାଲିଥିଲା ସେ ତାହା ମଧ୍ୟ ବୁଝୁଥିଲେ। 22 ନମ୍ବର ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି ନା ପ୍ରକାଣ୍ଡ ବରଗଛ। 23 ନମ୍ବର ବରଗଛ କରଡ଼ରେ କେଉଁ ଗଛ ଉଠିଥିଲା ନା ବେଲ ଗଛ କରଡ଼ରେ ବେଲ ଓ ଅଶ୍ୱସ୍ଥ ଗଛ ଉଠିଥିଲା। 24 ନମ୍ବର ବରଗଛର ପ୍ରତୀକ କିଏ ବରଗଛର ପ୍ରତୀକ ତାଙ୍କର ବୋଉ ବା ସ୍ନେହମୟୀ ଜନନୀ। 25 ନମ୍ବର ପ୍ରଶ୍ନ ନଟବର ବାବୁ କେଉଁ ଗଛର ପ୍ରତୀକ ନା ନଟବର ବାବୁ ଅଶ୍ୱସ୍ଥ ଗଛର ପ୍ରତୀକ। ଆମେ 24 ନମ୍ବରରେ ମଧ୍ୟ ବରଗଛର ପ୍ରତୀକ କିଏ ଜାଣିଲ ତାମ୍ବଉ ଏବଂ ନଟବର ବାବୁ କେଉଁ ଗଛର ପ୍ରତୀକ ଅଶ୍ୱସ୍ଥ ଗଛ। ତେଣୁ ପିଲାମାନେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖିଦେବ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବ। ଯଦି କେହି ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ ସେୟାର୍ ଓ ଲାଇକ୍ କରିବାକୁ ଭୁଲିବ ନାହିଁ। ରହିଲି।